ନମସ୍କାର। ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାରତୀୟଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଥିବେ ବାଂଲାଦେଶର ଅବସ୍ଥା, ସମସ୍ତେ ଜାଣିଛନ୍ତି। ଛାତ୍ର ଆନ୍ଦୋଳନରୁ ଏହା ଏତେ ବଡ଼ ହିଂସାର ରୂପ ନେଲା, ଯାହାଦ୍ୱାରା କି ବାଂଲାଦେଶ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ସେଠାରେ ଥିବା ହିନ୍ଦୁ ଭାଇମାନଙ୍କର ଅବସ୍ଥା କହିଲେ ନ ସରେ। ସେ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ସେ ଯେଉଁ ହୃଦୟ ବିଦାରକ କାହାଣୀ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି। ତ ଏସବୁ ଦେଖି ସାରିବା ପରେ ଭାରତୀୟ ହିନ୍ଦୁ, ଖାଲି ହିନ୍ଦୁ ନୁହନ୍ତି ଆଜ୍ଞା, ଭାରତରେ ଥିବା ମୁସଲମାନ ଭାଇମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ତ ଭାରତରେ ଏହାର ଯେଉଁ ଗୁଞ୍ଜରଣ ସୃଷ୍ଟି ହୋଇଛି, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଇଛି, ତାହାକୁ ଦେଖିସାରିବା ପରେ ଭାରତରେ ସନାତନୀ ଭାଇମାନେ ଏବଂ ଭାରତରେ ଥିବା ମୁସଲମାନ ଭାଇମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି। ତେଣୁ ଏହାପରେ ଦେଶରୁ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ହଟାଇବାର କାର୍ଯ୍ୟକ୍ରମ ଶୁରୁ ହୋଇଯାଇଛି। କିନ୍ତୁ ଏଇଠି ମନେ ରଖିବା ଉଚିତ, ଦେଶରୁ ରୋହିଙ୍ଗ୍ୟା ବାଂଲାଦେଶକୁ ହଟାଇବା ନିହାତି ଜରୁରୀ, କିନ୍ତୁ ଏ କାର୍ଯ୍ୟ କାହାର? ଏ ହେଉଛି ପୁଲିସ ପ୍ରଶାସନର କାର୍ଯ୍ୟ। ପୁଲିସ ପ୍ରଶାସନକୁ ଆମେମାନେ ସାହାଯ୍ୟ କରିବା ଏଇଟା ଠିକ୍, କିନ୍ତୁ ସମସ୍ତଙ୍କୁ ବାଂଲାଦେଶୀ ଭାବିକି ଆମେ କୌଣସି ଷ୍ଟେପ୍ ନେବା ଏଇଟା ସମ୍ପୂର୍ଣ୍ଣ ଭୁଲ। ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ। ତେଣୁ ଆପଣମାନେ ଯାହାକୁ ବାଂଲାଦେଶୀ ରୋହିଙ୍ଗ୍ୟା ବୋଲି ସନ୍ଦେହ କରୁଛନ୍ତି, ସେମାନଙ୍କୁ ତୁରନ୍ତ ପୋଲିସର ଜିମା ଦିଅନ୍ତୁ। ପୋଲିସ ଆଇନ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେମାନଙ୍କର ଡକୁମେଣ୍ଟ ଭେରିଫାଇ କରିବ, ଯାହା ବି ଅଛି ସେମାନଙ୍କ ପାଖରେ ଡକୁମେଣ୍ଟ ଭେରିଫାଇ କରିବ। ଯଦି ବାଂଲାଦେଶୀ ହେଇଥିବେ, ସେମାନଙ୍କୁ ତୁରନ୍ତ ଦେଶରୁ ବିତାଡ଼ିତ କରାଯାଉ, ଏହା ମୁଁ ମଧ୍ୟ ଦାବି କରୁଛି। ତେଣୁ ଆପଣ ସମସ୍ତଙ୍କୁ ଆଜିର ସ୍ୱାଧୀନତା ଦିବସରେ ଅନୁରୋଧ, ସମସ୍ତଙ୍କୁ ବାଂଲାଦେଶୀ ରୋହିଙ୍ଗ୍ୟା ଭାବିକି ଆପଣମାନେ କୌଣସି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ। ଯେଉଁମାନଙ୍କୁ ବାଂଲାଦେଶୀ ରୋହିଙ୍ଗ୍ୟା ଭାବୁଛନ୍ତି, ସନ୍ଦେହ କରୁଛନ୍ତି, ସେମାନଙ୍କୁ ପୋଲିସରେ ଜିମା ଦେଇଦିଅନ୍ତୁ। ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଜିର ସ୍ୱାଧୀନତା ଦିବସରେ ସମସ୍ତ ସନାତନୀ ହିନ୍ଦୁ ଭାଇ ଏବଂ ଭାରତରେ ଥିବା ସମସ୍ତ ମୁସଲିମ ଭାଇମାନଙ୍କୁ ଅନୁରୋଧ, କୌଣସି ଭୁଲ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ସମସ୍ତଙ୍କୁ ବାଂଲାଦେଶୀ ରୋହିଙ୍ଗ୍ୟା ଭାବିକି ସେମାନଙ୍କୁ ଟର୍ଚର କରନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଭାରତ।